ଛେନା ଗଜାଟା ପ୍ରସିଦ୍ଧ କରୁଛି। ବର୍ତ୍ତମାନ ଆମ ନଗସପୁର ବଜାରରେ ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ ଆମ ନଗସପୁର ଶ୍ରୀ ଅଚ୍ୟୁତ ମିଷ୍ଟାନ୍ନ ଭଣ୍ଡାରର ମାଲିକ ଶ୍ରୀ ଅଶୋକ ସାମଲ ତାଙ୍କର ମିଠା ପାଇଁ ପ୍ରସିଦ୍ଧ ଏପଟ ଏରିଆରେ। ଆମେ ତାଙ୍କୁ ପଚାରି ବୁଝିବା, ଆମର ବର୍ତ୍ତମାନ ନିର୍ବାଚନ ଚାଲିଛି, ବର୍ତ୍ତମାନ ସିଏ କେଉଁ ଦଳକୁ ସମର୍ଥନ କରୁଛନ୍ତି, କାହାକୁ ସମର୍ଥନ କରୁଛନ୍ତି, ସେ ବିଷୟରେ ଟିକେ କହିବେ। ଆପଣ ପରିଚୟ ଦେବେ। ଅଶୋକ ସାମଲ। ଆପଣଙ୍କ କେଉଁ ପଞ୍ଚାୟତ? ଆମ ନଗଜପୁର ପଞ୍ଚାୟତ। ନିର୍ବାଚନ ମଣ୍ଡଳୀ? ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଗୋଟେ ନିର୍ବାଚନ ସମୟ ଚାଲିଛି। ଆପଣ ଅନେକ ପ୍ରାର୍ଥୀ ଅଛନ୍ତି, କେଉଁ ପ୍ରାର୍ଥୀଙ୍କୁ ଆପଣ ସମର୍ଥନ କରୁଛନ୍ତି? ପ୍ରତାପ ଜେନାକୁ ଭଲ ପାଉ। ପ୍ରତାପ ଜେନା ପୁଅ ହେଇକିନା ଜେନା ଛିଡ଼ା ହେଇକିନି। ଆଚ୍ଛା, ପ୍ରତାପ ଜେନା ଆମର ମାହାଙ୍ଗାରୁ ପୂର୍ବଥର କିଶୋରନଗରରୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଏ ଅଞ୍ଚଳ ପାଇଁ କ'ଣ କ'ଣ କରିଛନ୍ତି, ଆପଣ ଟିକେ କହିପାରିବେ କି? ବହୁତ ପ୍ରକାର କାମ କରିଛନ୍ତି। ସେ ତ କାମ କହିବାକୁ ଗଲେ ଏଇଖିନା କିଛି କାମ କହିହେବନି, ସମୟ ଆମକୁ ଅଭାବ। ତଥାପି ଯେତିକି କାମ କରିଛନ୍ତି, ଯଥେଷ୍ଟ କାମ କରିଛନ୍ତି। ଦୁଇ ଦୁଇଟା ପୋଲ, ଗୋଟେ ପୋଲ କମ୍ପ୍ଲିଟ୍ ହେଇକି ଲୋକ ଚାଲୁଛନ୍ତି, ଆଉ ଗୋଟେ ପୋଲ ଏଇଖିନା ଷ୍ଟାର୍ଟିଂ କାମ ଆରମ୍ଭ ହେଇଛି। ଗୋଟେ ବାତ୍ୟାସ୍ଥଳୀ ହେଇଛି, ଜୟନ୍ତିଆ ବିଦ୍ୟାପୀଠ ସେଇଟା ଚାଲିଥିଲା, ଯେଉଁଟା 5ଟି ହେଇକିନା ସି ହେଇକିନା ଚାଲିଛି। ତାପରେ ଆମର ହାଟ ଯିଏ ଆଚ୍ଛା, ଆପଣ ତ ଏ ଯେଉଁ ବଜାର ପାଇଁ, ଯେଉଁ ନଗରସୁ ମେଡ଼ିକାଲ ବଜାର, ଆପଣ ତ ବହୁତ ଦୀର୍ଘ ଦିନରୁ ବ୍ୟବସାୟ କରୁଛନ୍ତି। ଏ ବଜାର କ'ଣ ସବୁ ଉନ୍ନତି ଅଛି, କହିପାରିବେ କି? ବଜାର ବହୁତ ଉନ୍ନତି ହେଇଛି। ଇଲେକ୍ଟ୍ରି ଆମେ ଦେଖିପାରୁନଥିଲୁ, ଲାଇନ୍ଟା ଜଳା ହେଉଛି। ତାପରେ କିନା ଭଲ ମନ୍ଦ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ଦଳ ପାଇଁ ଭଲ, ସବୁ ପାଇଁ, ଆମ ପାଇଁକା ଭଲ ସେ ଆଉ ଆମେ ଚାହୁଁଛୁ। ନିକଟରେ ଗୋଟେ ହାଟର ବ୍ୟବସ୍ଥା ହେଇଛି, ହାଟରେ ବହୁତ ବ୍ୟବସାୟ ହେଉଛନ୍ତି। ସେ ହାଟର କିଭଳି ପରିଚାଳିତ ହେଉଛି, କହିପାରିବେ କି? ହାଟ ଚାଲିଛି, ଗୁରୁବାର ହେଉଛି, ସେଇଟା ହେଉଛି, ରବିବାର ହେଉଛି ହାଟ, ଦୁଇଟା ବାରି ହେଉଛି ହାଟ। ତାପରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ସେଠି ଗୋଟେ ହାଟ ତିଆରି ହେଇଛି। ତଥାପି ଏଇକିନା ଗୋଟେ ବିବାହ ମଣ୍ଡପ ସେଠି କରାଯାଇଛି। ପଞ୍ଚାୟତରେ ବହୁତ କାମ କରାଯାଇଛି ଆଉ ଆପଣଙ୍କ ଅଞ୍ଚଳରେ ବହୁତ ଚାଷୀ ଅଛନ୍ତି, ପରିବା ଚାଷୀ ଅଛନ୍ତି। ସେ ଚାଷୀମାନେ ଉପକୃତ ହେଇପାରୁଛନ୍ତି କି ହାଟ ମାଧ୍ୟମରେ? ଉପକୃତ ହେଉଛନ୍ତି। ଏଠି ଆଣିକି ବିକୁଛନ୍ତି ହାଟ ଦୁଆର ମୁହଁରେ, ଘର ଦୁଆର ମୁହଁରେ ହାଟଟା ହେଇଗଲା, ବିକୁଛନ୍ତି, ଉପକୃତ ପାଉଛନ୍ତି ନା ଆଉ। ଆଚ୍ଛା, ଆପଣଙ୍କ ପରିବାର ଆପଣ ସହିତ ଏ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଇଚ୍ଛୁକ କି? ନାଇଁ ନାଇଁ, ସଦାବେଳେ ଆମେ ଇଚ୍ଛୁକ। ଆମେ ଆଗରୁ ଥିଲୁ, ଏବେ ବି ମଧ୍ୟ ରହିବୁ। ହଉ, ଧନ୍ୟବାଦ।